କେବେ ଭାବିଛନ୍ତି, ଯଦି ଆମେ କେବଳ ଗୋଟିଏ ଦିନର ସବୁ ଖବରକୁ ଏକାଠି କରିଦେବା, ତାହେଲେ ପୁରା ଦୁନିଆର କେମିତିକା ଚିତ୍ରଟିଏ ଫୁଟି ଉଠିବ? ଚାଲନ୍ତୁ, ଆଜି ଆମେ ଠିକ୍ ସେହିଆ କରିବା। ଆମେ ଗୋଟିଏ ତାରିଖ ବାଛିଛେ, ଏପ୍ରିଲ 27, 2026। ଏହି ଗୋଟିଏ ଦିନରେ ଦୁନିଆର ଅଲଗା ଅଲଗା କୋଣରେ କ'ଣ ସବୁ ଘଟୁଥିଲା ଆଉ ସେସବୁକୁ ଯୋଡ଼ିଲେ କେଉଁ କାହାଣୀ ତିଆରି ହେଉଛି, ଆସନ୍ତୁ ଦେଖିବା। ତେବେ ପ୍ରକୃତ ପ୍ରଶ୍ନଟି ହେଉଛି, ଗୋଟିଏ ଦିନର ଖବର ଆମ ଦୁନିଆ ବିଷୟରେ ଆମକୁ କ'ଣ କହିପାରେ? ଏ ହେଡଲାଇନ୍ଗୁଡ଼ିକ କ'ଣ ଖାଲି ଅଲଗା ଅଲଗା ଘଟଣା, ନା ଏସବୁ ଭିତରେ କିଛି ଗୋଟେ ସମ୍ପର୍କ ଅଛି, ଯାହା ଏକାଠି ମିଶି ଆମ ସମୟରେ ଏକ ବଡ଼ କାହାଣୀ କହୁଛି? ଚାଲନ୍ତୁ, ଏହି ଜିଜ୍ଞାସାକୁ ନେଇ ଆଗକୁ ବଢ଼ିବା। ଆମେ ପ୍ରଥମେ ଦେଖିବା ସେଦିନ ଦୁନିଆରେ ଥିବା ଉତ୍ତେଜନାକୁ, କାରଣ ସେଦିନ ସାରା ବିଶ୍ୱରେ ଗୋଟେ ଚାପର ମାହୋଲ ଥିଲା। ଏକଦମ ସ୍ପଷ୍ଟ, ବଡ଼ ବଡ଼ କୂଟନୈତିକ ବୈଠକଠୁ ଆରମ୍ଭ କରି ହଠାତ୍ ଆସିଥିବା ସୁରକ୍ଷା ସଙ୍କଟ ପର୍ଯ୍ୟନ୍ତ ସବୁଠି ଏହି ଚାପ ଅନୁଭବ କରାଯାଉଥିଲା। ଏଇ ଦୁଇଟି ଘଟଣାକୁ ଟିକେ ପାଖାପାଖି ରଖି ଦେଖନ୍ତୁ ତ। ଗୋଟେ ପଟେ ନ୍ୟୁୟର୍କରେ ବଡ଼ ବଡ଼ ନେତାମାନେ ବନ୍ଦ କୋଠରୀ ଭିତରେ ବସିଛନ୍ତି, ଆଲୋଚନା କରୁଛନ୍ତି କେମିତି ପୁରା ଦୁନିଆକୁ ଏକ ବଡ଼ ବିପଦରୁ ବଞ୍ଚେଇ ହେବ। ଆଉ ଠିକ୍ ସେଇ ସମୟରେ ୱାଶିଂଟନରେ ଗୋଟେ ତତ୍କ୍ଷଣାତ୍ ବିପଦ ସାମ୍ନାକୁ ଆସୁଛି ଆଉ ତାକୁ ଏଡ଼ାଇବାକୁ ଚେଷ୍ଟା କରାଯାଉଛି। ମାନେ ଗୋଟିଏ ଦିନ, କିନ୍ତୁ ଉତ୍ତେଜନାର ଦୁଇଟି ପୁରା ଅଲଗା ରୂପ। ଆଉ ହଁ, ନ୍ୟୁୟର୍କରେ ଯେଉଁ ବୈଠକ ଚାଲିଥିଲା, ସେଟା କିଛି ସାଧାରଣ ମିଟିଂ ନଥିଲା। ଏହା ଥିଲା ଏନ୍ପିଟିକୁ ନେଇ, ମାନେ ସେହି ଚୁକ୍ତି ଯାହା ପରମାଣୁ ଅସ୍ତ୍ରଶସ୍ତ୍ରର ପ୍ରସାରକୁ ରୋକିବା ପାଇଁ ତିଆରି ହୋଇଛି। ସିଧା କହିବାକୁ ଗଲେ, ସେଠି ଆଲୋଚନା ହେଉଥିଲା ପୁରା ଦୁନିଆର ସୁରକ୍ଷା ବିଷୟରେ। ଏଥିରୁ ଏହାର ଗୁରୁତ୍ୱ ସହଜରେ ଅନୁମାନ କରାଯାଇପାରେ। ସେପଟେ ୱାଶିଂଟନରେ କ'ଣ ହେଲା ଦେଖନ୍ତୁ। ଗୋଟେ ସରକାରୀ ଡିନର ପାର୍ଟି ଚାଲିଥିଲା, ସବୁକିଛି ଠିକ୍ ଥିଲା, ଆଉ ହଠାତ୍ ସବୁ ଓଲଟାପାଲଟା ହୋଇଗଲା। କୋଲ୍ ଆଲେନ୍ ନାମକ ଜଣେ ସନ୍ଦିଗ୍ଧଙ୍କ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ରାଷ୍ଟ୍ରପତିଙ୍କୁ ତୁରନ୍ତ ସେଠାରୁ ସୁରକ୍ଷିତ ସ୍ଥାନକୁ ନେବାକୁ ପଡ଼ିଲା। ଏଥିରୁ ଜଣାପଡ଼ୁଛି ବିପଦ କେତେ ପାଖରେ ଥିଲା ଆଉ କେତେ ବାସ୍ତବ ଥିଲା। ଆଉ ଏଇ ଉତ୍ତେଜନା କ'ଣ ଖାଲି ଆମେରିକାରେ ଥିଲା? ନା, ଏହାର ଝଲକ ଭାରତରେ ବି ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗରେ ସେତେବେଳେ ନିର୍ବାଚନ ଚାଲିଥିଲା ଆଉ ସେହି ସମୟରେ 79ଟି ବୋମା ମିଳିବା କିଛି ଛୋଟ କଥା ନୁହେଁ। ଏଥିରୁ ସ୍ପଷ୍ଟ ଯେ ଚାପ ଖାଲି ଆନ୍ତର୍ଜାତୀୟ ସ୍ତରରେ ନଥିଲା, ସ୍ଥାନୀୟ ରାଜନୀତିରେ ବି ଥିଲା। ମୋଟାମୋଟି ଭାବେ କହିଲେ, ପୁରା ଦୁନିଆରେ ଗୋଟେ ଅସ୍ଥିରତାର ବାତାବରଣ ଥିଲା। ଇଟା ଗଲା ମଣିଷ ତିଆରି କରିଥିବା ଉତ୍ତେଜନାର କଥା। ଏବେ ଟିକେ ନଜର ପକାଇବା ପ୍ରକୃତିର ଶକ୍ତି ଉପରେ, କାରଣ ସେଇ ଏପ୍ରିଲ 27 ତାରିଖରେ ଆମ ପୃଥିବୀ ବି ନିଜର ଶକ୍ତି ଦେଖାଉଥିଲା ଆଉ ତାର ରୂପ ଥିଲା ଏକଦମ ଅପ୍ରତ୍ୟାଶିତ। 44 ଡିଗ୍ରୀ ସେଲସିୟସ୍! ଭାବିଲେ ବି ଦେହରୁ ଝାଳ ବାହାରି ଆସୁଛି, ନୁହେଁ କି? ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ଏଇଟା ଥିଲା ଓଡ଼ିଶାରେ ସେଦିନର ବାସ୍ତବତା। ଲୋକେ ଯେଉଁ ପ୍ରଚଣ୍ଡ ଗରମ ସହୁଥିଲେ, ଏଇଟା ଥିଲା ତାର ପରିମାପ। ପ୍ରକୃତିର ଚାପ ଯେ କେତେ ଅସହ୍ୟ ହୋଇପାରେ, ଏ ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ। ଆଉ କେବଳ ସେତିକି ନୁହେଁ, ଠିକ୍ ସେହିଦିନ ଦୁନିଆର ଆଉ ଗୋଟେ କୋଣରେ ଆଉ ଗୋଟେ ସଂଖ୍ୟା ସମସ୍ତଙ୍କୁ ଡରାଇ ଦେଇଥିଲା, 6.1। ଏହା ଥିଲା ଉତ୍ତର ଜାପାନକୁ ଦୋହଲାଇ ଦେଇଥିବା ଭୂକମ୍ପର ତୀବ୍ରତା। ତ ଦେଖନ୍ତୁ, ଗୋଟେ ପଟେ ନିଆଁ ବର୍ଷାଉଥିବା ସୂର୍ଯ୍ୟ ଆଉ ଅନ୍ୟପଟେ ଥରହର କରୁଥିଲା ମାଟି। ପ୍ରକୃତି ସତେ ଯେମିତି ନିଜର ଶକ୍ତିର ପ୍ରଦର୍ଶନ କରୁଥିଲା। ଆଉ ଭାରତରେ ଏ ଯେଉଁ ଗରମର ସଙ୍କଟ ଥିଲା, ସେଟା ଗୋଟିଏ ଦିନରେ ସରିବାର ନଥିଲା। ପାଣିପାଗ ବିଭାଗ ତ ସିଧା ସିଧା ଚେତାବନୀ ଦେଇସାରିଥିଲା ଯେ ଆଗାମୀ 3 ଦିନ ଯାଏଁ ଏହିଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ମାନେ ଲୋକଙ୍କର ଦୁର୍ଦ୍ଦଶା ଆହୁରି କିଛିଦିନ ଲାଗି ରହିବାର ଥିଲା। ହଉ, ତେବେ ଏତେ ସବୁ ଚାପ ଭିତରେ, ରାଜନୈତିକ ହେଉ, ସୁରକ୍ଷାଗତ ହେଉ କିମ୍ବା ପ୍ରାକୃତିକ, ମଣିଷ କ'ଣ କରେ? ସେ କେମିତି ଏହାର ମୁକାବିଲା କରେ? ଆମ କାହାଣୀର ପରବର୍ତ୍ତୀ ଅଧ୍ୟାୟ ହେଉଛି ଏଇ ବିଷୟରେ। ସଙ୍କଟ ସମୟରେ ମଣିଷ କେମିତି ରାସ୍ତା ବାହାର କରେ, ସେଇ କଥା। ସମସ୍ୟାଟା ଏକଦମ ସ୍ପଷ୍ଟ ଥିଲା। ଓଡ଼ିଶାରେ ଗରମ ଏତେ ବଢ଼ିଯାଇଥିଲା ଯେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାଟା କେବଳ କଷ୍ଟକର ନଥିଲା, ବରଂ ବିପଦଜନକ ବି ଥିଲା। ତେଣୁ ଏମିତି ଏକ ସମସ୍ୟା ସାମ୍ନାକୁ ଆସିଲା, ଯାହାର ସମାଧାନ ତୁରନ୍ତ ଦରକାର ଥିଲା। ଆଉ ଏଇଠି ଦେଖିବାକୁ ମିଳିଲା ମଣିଷର ବୁଦ୍ଧି ଆଉ ସୃଜନଶୀଳତା। ସମାଧାନଟା କେତେ ଚମତ୍କାର ଥିଲା ଦେଖନ୍ତୁ। ପ୍ରଥମ କଥା, ସ୍କୁଲ ଛୁଟିକୁ ଆଗୁଆ କରିଦିଆଗଲା। କିନ୍ତୁ କ'ଣ ପାଠପଢ଼ା ବନ୍ଦ ହୋଇଗଲା? ନା। ଦ୍ୱିତୀୟରେ, ସମର ଲର୍ଣ୍ଣିଂ ବୋଲି ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ତୃତୀୟରେ, ଟେକ୍ନୋଲୋଜିର ବ୍ୟବହାର କରାଗଲା। ପିଲାମାନେ ହ୍ୱାଟ୍ସଆପ୍ରେ ହିଁ ନିଜର ଆସାଇନମେଣ୍ଟ ପାଇଲେ। ଏହାକୁ ହିଁ କୁହାଯାଏ ସଙ୍କଟ ସମୟରେ ପରିସ୍ଥିତି ସହ ନିଜକୁ ଖାପ ଖୁଆଇବା। ଆଉ ଗୋଟେ ପଟେ ସାଧାରଣ ଜୀବନରେ ଏମିତି ସମାଧାନ ଖୋଜା ଚାଲିଥିବା ବେଳେ ଆଉ ଗୋଟେ ପଟେ ଦେଶ ଚଳେଇବାର କାମ ବି ଜାରି ରହିଥିଲା। ସେହି ସବୁ ସମସ୍ୟା ଭିତରେ ବି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନିଜ ନିଜର ଗସ୍ତରେ ଯାଉଥିଲେ, କାମ କରୁଥିଲେ। ଏଥିରୁ ଜଣାପଡ଼ୁଥିଲା ଯେ ଶାସନର ଚକ କେବେ ଅଟକେ ନାହିଁ। ଏତେ ସବୁ ଉଠାପକା, ଏତେ ସବୁ ଉତ୍ତେଜନା, ସଙ୍କଟ ଆଉ ତାର ସମାଧାନର କାହାଣୀ ଭିତରେ କିଛି ଜିନିଷ ଥିଲା, ଯାହା ଉପରେ ଏସବୁର କୌଣସି ପ୍ରଭାବ ପଡ଼ୁନଥିଲା। ସେସବୁ ନିଜର ଏକ ସ୍ଥିର ଲୟରେ ଚାଲିଥିଲା। ଚାଲନ୍ତୁ ସେଇ ସାଂସ୍କୃତିକ ପ୍ରବାହ ଉପରେ ଟିକେ ନଜର ପକାଇବା। ସେଦିନ ପାଳନ କରାଯାଉଥିଲା ସିଦ୍ଧିଲକ୍ଷ୍ମୀ ଜୟନ୍ତୀ ଆଉ କେରଳରେ ଧୁମଧାମରେ ଚାଲିଥିଲା ତ୍ରିଶୂର ପୂରମ୍। ଏହି ପର୍ବପର୍ବାଣୀଗୁଡ଼ିକ ହେଉଛି ଆମ ସଂସ୍କୃତିର ହୃଦସ୍ପନ୍ଦନ ପରି। ବାହାର ଦୁନିଆରେ ଯେତେ ଝଡ଼ଝଞ୍ଝା ଆସୁନା କାହିଁକି, ଲୋକଙ୍କର ଆସ୍ଥା, ବିଶ୍ୱାସ ଆଉ ପରମ୍ପରା, ଏସବୁ ଜୀବନକୁ ଏକ ସ୍ଥିରତା ଦିଏ। ହଉ, ତେବେ ଏପର୍ଯ୍ୟନ୍ତ ଆମେ ଅନେକ ଅଲଗା ଅଲଗା ଘଟଣା ଦେଖିଲେ। ଏବେ ଯଦି ଆମେ ଏହିସବୁ ବିନ୍ଦୁଗୁଡ଼ିକୁ ଯୋଡ଼ିବାକୁ ଚେଷ୍ଟା କରିବା, ତେବେ ଶେଷରେ କେଉଁ ଚିତ୍ରଟି ତିଆରି ହେଉଛି? ଦେଖନ୍ତୁ, ଶେଷରେ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ତାହା ହେଉଛି ଏକ ପରସ୍ପର ସହ ଜଡ଼ିତ ଦୁନିଆର ଚିତ୍ର। ଏ ଘଟଣାଗୁଡ଼ିକ ଅଲଗା ଅଲଗା ନୁହେଁ। ଏପ୍ରିଲ 27, 2026ର ଗୋଟିଏ ଦିନ ଆମକୁ ଦେଖେଇ ଦେଉଛି ଯେ ଆମ ଦୁନିଆ ତିନୋଟି ମୁଖ୍ୟ ଶକ୍ତି ଦ୍ୱାରା ଚାଲୁଛି। ଗୋଟେ ହେଲା ରାଜନୀତିକ ଉତ୍ତେଜନା, ଦ୍ୱିତୀୟଟି ହେଲା ପ୍ରକୃତିର ଚାପ, ଆଉ ତୃତୀୟଟି ହେଉଛି ଏହିସବୁ ଚାପ ସତ୍ତ୍ୱେ ଆଗକୁ ବଢ଼ିବା ପାଇଁ ମଣିଷର ଅଦମ୍ୟ ଚେଷ୍ଟା। ଆଉ ଶେଷରେ ଗୋଟିଏ ପ୍ରଶ୍ନ ସହିତ ଏହି ଆଲୋଚନାକୁ ଶେଷ କରିବା। ଏଇ ଯେଉଁ ଗୋଟିଏ ଦିନର ଏତେଗୁଡ଼ିଏ ଖବର ଆମେ ଦେଖିଲେ, ଏହା ଭିତରୁ କେଉଁ ଖବରଟା କେବଳ ସେଇ ଦିନର ହେଡଲାଇନ୍ ହୋଇ ରହିଯିବ ଆଉ କେଉଁଟା ଆଗାମୀ ଦିନରେ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ପୃଷ୍ଠା ପାଲଟିଯିବ, ଏହାର ଉତ୍ତର କେବଳ ସମୟ ହିଁ ଦେବ।